ସକାଳୁ ସକାଳୁ ଆଜି ଘରକୁ ଫେରିଲା ବେଳକୁ ରାସ୍ତାରେ ପାଇଲି ଜଣେ ଭାଇ ନଦୀ କଡ଼ରେ ବସି ନଦୀରୁ ଧରି ବିକ୍ରି କରୁଛନ୍ତି ଜିଅନ୍ତା ଚିଙ୍ଗୁଡ଼ି ମାଛ। ତାଙ୍କ ପାଖରୁ ମୁଁ ନେଇ ଆସିଛି 500 ଚିଙ୍ଗୁଡ଼ି ମାଛ। ସବୁଗୁଡ଼ାକ ବାଛି ନେଉଛି। ଛୁଆମାନେ ସମସ୍ତେ ଜଳଖିଆ କରିସାରିଛନ୍ତି, ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି। ଶୀଘ୍ର ରୋଷେଇ ସାରିଲେ ଛୁଆମାନେ ଖାଇକି ସ୍କୁଲ ଯିବେ। ତେଣୁ ମୁଁ ଜଲ୍ଦି ଜଲ୍ଦି କରି ମାଛକୁ ଭାଜି ଲୁଣ ହଳଦୀ ଦେଇ ଗୋଳେଇ ରଖିଦେଇଛି। ଏପଟେ ଜହ୍ନି ଆଳୁକୁ କାଟି ନେଇଛି, ପିଆଜ କାଟି ନେଇଛି ଆଉ ରଖିଥିବା ମାଛକୁ ତେଲରେ ଭାଜି ନେଉଛି। ସୋରିଷ ଲଙ୍କାକୁ ବାଟି ନେଇଛି। ଭାଜି ସାରିଲା ପରେ ମାଛକୁ ଗୋଟେ ଜାଗାକୁ କାଢ଼ି ନେଇଛି। କରେଇରେ ଅଳ୍ପ ସୋରିଷ ତେଲ ଦେଇ ତା ଉପରେ ପିଆଜକୁ ଭାଜି ନେଇଛି। ତା ଉପରେ ଜହ୍ନି ଆଳୁକୁ ପକାଇ ଆଉ ଥରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଭାଜି ସାରିଲା ପରେ ଏଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇ ଏବଂ ଏହା ଉପରେ ହଳଦୀ ପକାଇ ଭଲ ଭାବରେ କଷି ନେଇଛି। ମସଲା କଷି କଷି ତେଲ ଛାଡ଼ିବା ପରେ ଏହା ଉପରେ ମୁଁ ଦେଇଛି ଭାଜି ରଖିଥିବା ମାଛ। ଅଧା ମାଛ ଦେଇଛି ଆଉ ଅଧା ମାଛକୁ ମୁଁ ରଖିଦେଇଛି। ଆଉ ଥରେ ଏହାକୁ ଭଲ ଭାବରେ କଷି ନେଇଛି। ଯେତେବେଳେ ଏସବୁରୁ ତେଲ ଛାଡ଼ିଛି, ଏଥିରେ ମୁଁ ଢାଳିଛି ପାଣି, ଝୋଳ ପାଇଁ ଯେତିକି ଦରକାର। ଆମ ଘରେ ଝୋଳ ନହେଲେ କାହାରି ପାଟିରେ ଭାତ ପଶିବନି। ତେଣୁ ଏପଟେ ମୁଁ ଜଲ୍ଦି ଜଲ୍ଦି କରି ଚୁଲିରେ ଭାତ ବସେଇଛି। ଭାତ ମଧ୍ୟ ଫୁଟି ଆସିଲାଣି ଏବଂ ମୋ ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଫୁଟି ଯାଇଛି ଆମ ତରକାରୀ। ଗୋଟେ ଜାଗାକୁ କାଢ଼ି ରଖିଛି। ଆଜ୍ଞା। ଆମର ଜହ୍ନି ଚିଙ୍ଗୁଡ଼ି ଆଳୁ ବେସର ତରକାରୀ ପୁରା ରେଡ଼ି।